ଓମ୍ ନମଃ ଶିବାୟ। କୃଷ୍ଣଙ୍କୁ ଗୋକୁଳ ନେବା ପୂର୍ବରୁ ବନ୍ଦିଶାଳ ଯେମିତି ଥିଲା, ବସୁଦେବ ସେସବୁ ସେମିତି ସଜାଡ଼ି ଦେଲେ ଏବଂ ସମସ୍ତ ଦ୍ୱାର ଓ ଫାଟକ ପୂର୍ବପରି ସେମିତି ବନ୍ଦ ହୋଇଗଲା। ଦ୍ୱାରପାଳମାନେ ଉଠି ନବଜାତ ଶିଶୁର କାନ୍ଦଣା ଶୁଣିବାକୁ ପାଇଲେ। ଶିଶୁ ଜନ୍ମ ହେବା ସମ୍ବାଦ ପାଇବାକୁ କଂସ ଅପେକ୍ଷା କରିଥିଲା। ସାଙ୍ଗେ ସାଙ୍ଗେ ଦରବାନଗଣ କଂସକୁ ଜଣାଇଲେ ଯେ ଶିଶୁ ଜନ୍ମ ହୋଇଛି। ଏହା ଶୁଣି କଂସ ଖୁବ୍ ଶୀଘ୍ର ଶଯ୍ୟା ତ୍ୟାଗ କରି ଉଠିପଡ଼ିଲା ଏବଂ ଚିତ୍କାର କରି କହିଲା, ବର୍ତ୍ତମାନ ମୋର ଜୀବନର ନିଷ୍ଠାର କାଳ ଜନ୍ମ ହୋଇଛି, ତାର ମୃତ୍ୟୁ ଯେ ଆସିଗଲା। ଏଇ ଭାବନାରେ କଂସ ବଡ଼ ବିଚିତ୍ର ହୋଇପଡ଼ିଲା ଏବଂ ତାର ଲୋମ ଟାଙ୍କୁରି ଉଠିଲା। ସାଙ୍ଗେ ସାଙ୍ଗେ ସେ ଶିଶୁ ଜନ୍ମ ହୋଇଥିବା ସ୍ଥାନକୁ ଚାଲିଲା। ଦେବକୀ ତାର ଭାଇ କଂସର ଆଗମନ ଦେଖି ଅତି ବିନୀତ ଭାବରେ କହିଲା, ହେ ଭାଇ, ଦୟାକରି ଏ ଝିଅଟିକୁ ମୋର ମାର ନାହିଁ। ମୁଁ ପ୍ରତିଜ୍ଞା କରୁଛି, ଏ ଝିଅଟି ତୁମ ପୁଅର ସ୍ତ୍ରୀ ହେବ, ତେଣୁ ଏହାକୁ ମାର ନାହିଁ। ତୁମେ ତ କୌଣସି କନ୍ୟା ଦ୍ୱାରା ମରିବ ନାହିଁ। ଭବିଷ୍ୟତବାଣୀ ହେଉଛି, ଏକ ପୁତ୍ର ସନ୍ତାନ ତୁମକୁ ମାରିବ, ତେଣୁ ଦୟାକରି ତାକୁ ମାର ନାହିଁ। ହେ ମୋର ପ୍ରିୟ ଭାଇ, ସୂର୍ଯ୍ୟ ଦୀପ୍ତିମାନ ମୋର ଅନେକ ସନ୍ତାନକୁ ଜନ୍ମ ଦେବା କ୍ଷଣି ହତ୍ୟା କରିଛ। ଏହା ତୁମର ଦୋଷ ନୁହେଁ। ତୁମର ଅସୁର ବନ୍ଧୁମାନେ ମୋର ସନ୍ତାନମାନଙ୍କୁ ମାରିବା ପାଇଁ ତୁମକୁ ଉପଦେଶ ଦେଇଛନ୍ତି। ଅନ୍ତତଃ ଏହି କନ୍ୟାଟିକୁ କ୍ଷମା କରିବାକୁ ତୁମ ନିକଟରେ ଭିକ୍ଷା ମାଗୁଛି। ତାକୁ ମୋର ଝିଅ ହୋଇ ବଞ୍ଚିବାକୁ ଦିଅ। କଂସ ଏଡ଼େ ନିଷ୍ଠୁର ଯେ ସେ ଭଉଣୀ ଦେବକୀର ଆକୁଳ ପ୍ରାର୍ଥନା ଶୁଣିଲା ନାହିଁ। ସେ ଦେବକୀକୁ ଗାଳି ଦେଇ ବଳପୂର୍ବକ କନ୍ୟାଟିକୁ ଟାଣି ନେଇ ପଥର ଉପରେ ନିଷ୍ଠୁର ଭାବରେ ପିଟିବାକୁ ଚେଷ୍ଟା କଲା। କିନ୍ତୁ ଶିଶୁଟି ସାଙ୍ଗେ ସାଙ୍ଗେ କଂସ ହାତରୁ ଖସିଯାଇ ଆକାଶରେ ଖୁବ୍ ଉଚ୍ଚକୁ ଉଠିଗଲା ଏବଂ ବିଷ୍ଣୁଙ୍କର ସାନ ଭଉଣୀ ରୂପରେ ଅଷ୍ଟଭୁଜା ହୋଇ ଆବିର୍ଭୂତ ହେଲା। ସେ ସୁନ୍ଦର ପୋଷାକ ପରିଧାନ କରିଥିଲେ ଏବଂ ପୁଷ୍ପମାଲ୍ୟ ଓ ନାନା ଅଳଙ୍କାର ଧାରଣ କରିଥିଲେ। ତାଙ୍କର ଆଠଟି ହାତରେ ଧନୁ, ବର୍ଚ୍ଛା, ଶର, ଘଣ୍ଟି, ଶଙ୍ଖ, ଚକ୍ର, ଗଦା ଏବଂ ବର୍ମ ଧାରଣ କରିଥିଲେ। ଆକାଶରୁ ଦେବୀ କଂସକୁ ନିମ୍ନମତେ କହିଲେ, ରେ ରୁଷ୍ଟ, ତୁ କିପରି ମୋତେ ମାରିପାରିବୁ? ଯେଉଁ ଶିଶୁ ତୋତେ ମାରିବ, ସେ ମୋ ଆଗରୁ ଏଇ ପୃଥିବୀରେ କୌଣସିଠାରେ ଜନ୍ମ ହୋଇ ସାରିଲାଣି। ତୁମରି ବିଚାରୀ ଭଉଣୀ ପ୍ରତି ଏଡ଼େ ନିଷ୍ଠୁର ହୁଅ ନାହିଁ। ଏଇ ଆବିର୍ଭାବ ପରେ ଦୁର୍ଗା ଦେବୀ ପୃଥିବୀର ବିଭିନ୍ନ ଅଂଶରେ ବିଭିନ୍ନ ନାମରେ ପରିଚିତା ହେଲେ। ଏକଥା ଶୁଣି କଂସ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଲା। ଦୟା ପରବଶ ହୋଇ ସେ ସାଙ୍ଗେ ସାଙ୍ଗେ ବସୁଦେବ ଓ ଦେବକୀଙ୍କୁ ବନ୍ଦୀରୁ ମୁକ୍ତ କରିଦେଲା ଏବଂ ବଡ଼ ଭଦ୍ର ଭାବରେ ସେମାନଙ୍କୁ କହିଲା, ହେ ମୋର ପ୍ରିୟ ଭଉଣୀ ଓ ଭିଣେଇ, ମୁଁ ମୋର ଭଣଜାମାନଙ୍କୁ ମାରି ଏକ ରାକ୍ଷସ ପରି କାର୍ଯ୍ୟ କରିଛି। ଆମର ଅତି ମଧୁର ସମ୍ପର୍କକୁ ମୁଁ ତ୍ୟାଗ କରିଛି। ମୁଁ ଜାଣେ ନାହିଁ ମୋର ଏ କର୍ମର ଫଳ କ'ଣ ହେବ। ଖୁବ୍ ସମ୍ଭବ ବ୍ରହ୍ମହତ୍ୟାକାରୀମାନେ ଯେଉଁ ନର୍କକୁ ଯାଆନ୍ତି, ମୁଁ ସେଇଟାକୁ ଯିବି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଦୈବୀବାଣୀ ସତ ହୋଇନାହିଁ। କେବଳ ଯେ ମିଥ୍ୟା ପ୍ରଚାର ମାନବ ସମାଜରେ ଦେଖାଯାଏ ତାହା ନୁହେଁ, ବର୍ତ୍ତମାନ ଦେଖାଯାଇଛି ଯେ ଦେବଲୋକର ଅଧିବାସୀମାନେ ମଧ୍ୟ ମିଛ କୁହନ୍ତି। ମୁଁ ଦୈବୀବାଣୀକୁ ବିଶ୍ୱାସ କରି ମୋ ଭଉଣୀର ଏତେ ଶିଶୁଙ୍କୁ ହତ୍ୟା କରି କେତେ ପାପ ଅର୍ଜନ କରିଛି। ହେ ମୋର ପ୍ରିୟ ବସୁଦେବ ଓ ଦେବକୀ, ତୁମେ ଦୁଇ ଜଣ ମହାତ୍ମା ଅଟ। ତୁମକୁ ଉପଦେଶ ଦେବାକୁ ମୋର କିଛି ଶକ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରେ ଯେ ତୁମ୍ଭେମାନେ ତୁମ୍ଭମାନଙ୍କର ସନ୍ତାନମାନଙ୍କର ମୃତ୍ୟୁ ପାଇଁ ଦୁଃଖିତ ହୁଅ ନାହିଁ। ହେ ମୋର ପ୍ରିୟ ଭଉଣୀ ଦେବକୀ, ତୁମେ ବଡ଼ ଭଦ୍ର ଏବଂ ଦୟାଳୁ। ଦୟାକରି ମୋତେ କ୍ଷମା କର। ହେ ମୋର ପ୍ରିୟ ଭଉଣୀ ଦେବକୀ ଏବଂ ଭିଣୋଇ ବସୁଦେବ, ମୁଁ ତୁମ୍ଭମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛି, ସେଥିପାଇଁ ଦୟାକରି ମୋତେ କ୍ଷମା କର। ମୁଁ ବଡ଼ ଦୁର୍ବଳ ହୃଦୟ ଏବଂ ତୁମ୍ଭେମାନେ ବଡ଼ ଉଦାର ହୃଦୟ, ତେଣୁ ଦୟାକରି ମୋତେ କ୍ଷମା କର। କଂସ ତାର ଭଉଣୀ ଭିଣୋଇଙ୍କୁ ଏହିପରି କହୁଥିଲା ବେଳେ ତାର ଚକ୍ଷୁରୁ ଅଶ୍ରୁଧାର ବହିଯାଉଥିଲା ଏବଂ ସେ ସେମାନଙ୍କର ପାଦ ତଳେ ପଡ଼ିଗଲା। ଯେଉଁ ଦୁର୍ଗା ଦେବୀଙ୍କୁ ସେ ମାରିବାକୁ ଚେଷ୍ଟା କରୁଥିଲା, ସେଇ ଦେବୀଙ୍କର ବାଣୀକୁ ବିଶ୍ୱାସ କରି କଂସ ସାଙ୍ଗେ ସାଙ୍ଗେ ଭଉଣୀ ଭିଣେଇକୁ ବନ୍ଧନମୁକ୍ତ କରିଦେଲା। ସେ ନିଜେ ଲୌହ ଶୃଙ୍ଖଳ ସ୍ୱହସ୍ତରେ ଖୋଲିଲା ଏବଂ ଠିକ୍ ଏକ ପରିବାରର ବ୍ୟକ୍ତି ଭଳି ଅତ୍ୟନ୍ତ ସହାନୁଭୂତିଶୀଳ ହୋଇ ବନ୍ଧୁତା ପ୍ରଦର୍ଶନ କଲା। ଯେତେବେଳେ ଦେବକୀ ତାର ଭାଇ କଂସକୁ ଏତେ ଅନୁତାପ କରୁଥିବାର ଦେଖିଲା, ସେ ଖୁବ୍ ଶାନ୍ତ ହୋଇଗଲା ଏବଂ ସେ ତାର ସନ୍ତାନମାନଙ୍କୁ ବଧ କରି ଯେଉଁ ଅପରାଧ କରିଥିଲା, ତାହା ସେ ସବୁ ଭୁଲିଗଲା। ଯେତେବେଳେ ବସୁଦେବ କଂସ ସହ ଏହି ପ୍ରକାର ଦିବ୍ୟ ଭାବନାପୂର୍ଣ୍ଣ କଥାବାର୍ତ୍ତା ହେଲେ, ସେତେବେଳେ କଂସ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ଭଣଜାକୁ ହତ୍ୟା କରିଥିବା ଯୋଗୁଁ ଯେଉଁ ଆତ୍ମକୃତି ପାପ ସେ ଅନୁଭବ କରୁଥିଲା, ତାହା ସେ ସମୟରେ ଦୂରେଇଗଲା। ଭଉଣୀ ଦେବକୀ ଓ ଭିଣୋଇ ବସୁଦେବର ଅନୁମତି ନେଇ ଏକ ହାଲୁକା ମନରେ ସେ ଘରକୁ ଫେରିଲା। ପରଦିନ କଂସ ତାର ସମସ୍ତ ପରାମର୍ଶଦାତାଙ୍କୁ ଡକାଇ ସେମାନଙ୍କ ଆଗରେ ପୂର୍ବରାତ୍ରିର ସବୁ ଘଟଣା ବର୍ଣ୍ଣନା କଲା। କଂସର ସମସ୍ତ ଉପଦେଷ୍ଟା ଅସୁର ଥିଲେ ଏବଂ ଦେବତାମାନଙ୍କର ଚିର ଶତ୍ରୁ ଥିଲେ। ସେମାନେ କଂସକୁ ଉପଦେଶ ଦେବାକୁ ଆରମ୍ଭ କଲେ, ହେ ପ୍ରଭୁ, ଗତ 10 ଦିନ ମଧ୍ୟରେ ଯେତେ ଶିଶୁ ବିଭିନ୍ନ ନଗର, ଗ୍ରାମ, ଦେଶ ଓ ଗୋଚର ଭୂମି ଆଦିରେ ଜନ୍ମଗ୍ରହଣ କରିଛନ୍ତି, ସେ ସମସ୍ତଙ୍କୁ ମାରିବାର ଆମେ ବ୍ୟବସ୍ଥା କରିବା। ପ୍ରଥମେ ବୈଦିକ ଜ୍ଞାନ ବିତରଣ ଦାୟିତ୍ୱରେ ଥିବା ସମସ୍ତ ବ୍ରାହ୍ମଣଙ୍କୁ ବଧ କରିବା ଏବଂ ଯେଉଁ ସାଧୁ ମହାତ୍ମାମାନେ ଦାନ ଧର୍ମ ବ୍ରତବିଧି ଆଦିର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବଧ କରିବା। ଆଉ ମଧ୍ୟ ଯଜ୍ଞକର୍ମ ପାଇଁ ଆବଶ୍ୟକ ଘୃତ ଯୋଗାଉଥିବା ଗାଭୀମାନଙ୍କୁ ମଧ୍ୟ ବଧ କରିବା। ପ୍ରାରମ୍ଭରୁ ଅତ୍ୟନ୍ତ ଦୁର୍ମତି କଂସ ତା'ର ଅସୁର ମନ୍ତ୍ରୀମାନଙ୍କ ଠାରୁ ଏ ପ୍ରକାର ପରାମର୍ଶ ଗ୍ରହଣ କରି ଏବଂ ସର୍ବଗ୍ରାସୀ ଅନନ୍ତ କାଳର ବଶବର୍ତ୍ତୀ ହୋଇ ବର୍ତ୍ତମାନ ସ୍ଥିର କଲା ଯେ ସେ ବ୍ରାହ୍ମଣ ଓ ବୈଷ୍ଣବମାନଙ୍କୁ ଦଣ୍ଡ ଦେବ। ସମସ୍ତ ପ୍ରକାର ସାଧୁସନ୍ଥକୁ ଦଣ୍ଡ ଦେବାକୁ ସେ ଅସୁରମାନଙ୍କୁ ଆଦେଶ ଦେଲା ଏବଂ ତତ୍ପରେ ସେ ଗୃହ ମଧ୍ୟରେ ପ୍ରବେଶ କଲା। କଂସର ସହଯୋଗୀମାନେ ରାଜସିକ ଓ ତାମସିକ ଗୁଣର ଥିଲେ ଏବଂ ସେମାନେ ଏକମାତ୍ର କାମ ଥିଲା ତାଙ୍କର ସାଧୁସନ୍ଥମାନଙ୍କର ଶତ୍ରୁତାଚରଣ କରିବା। ସେମାନଙ୍କର ଦୁଷ୍ଟମନର ପ୍ରରୋଚନାରେ ବଶବର୍ତ୍ତୀ ହୋଇ ଅସୁରଗଣ ସମସ୍ତ ପ୍ରକାର ମଙ୍ଗଳମୟ କାର୍ଯ୍ୟ ହ୍ରାସ କରିବାକୁ ଲାଗିଲେ। ଭଗବାନଙ୍କ ପାଦପଦ୍ମରେ କରିଥିବା ଅପରାଧ ଅପେକ୍ଷା ବ୍ରାହ୍ମଣ ଓ ଭକ୍ତମାନଙ୍କ ପାଦପଦ୍ମରେ କରିଥିବା ଅପରାଧ ଅଧିକ ଗର୍ବିତ ଅଟେ। ଏହି ପ୍ରକାର ଏକ ଅସୁରୀ ସଭ୍ୟତା ସମସ୍ତ ପ୍ରକାର ବିପଦର କାରଣ ଅଟେ ଏବଂ କଂସ ଏହିପରି ଭାବରେ ଅତ୍ୟାଚାର ଆରମ୍ଭ କଲା। ଓମ୍ ନମଃ ଶିବାୟ।